କିଛି ଦିନ ପରେ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚିଛୁ ଯୋଉଟା ଭୟଙ୍କର ଠାରୁ ଆହୁରି ଭୟଙ୍କର ଜାଗା। ଗୋଟେ ପରେ ଗୋଟେ ଲୋକେସନକୁ ଆମେ ଯାଉ ଆଉ ତାର ପାରାନର୍ମାଲ ଉପରେ ଆମେ ରିସର୍ଚ୍ଚ କରୁ ଯୋଉଠି ଆମକୁ କିଛି ମିଳେନି, କିଛି ଆମେ ଜାଣିପାରୁନାହୁଁ, କିଛି ତଥ୍ୟ ପ୍ରମାଣ ଆମକୁ ମିଳେ ନାହିଁ। ସେ ଭିଡ଼ିଓକୁ ଆମେ ହଣ୍ଟେଡ କ୍ରିଷ୍ଣା ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉନାହୁଁ। କଳା କିଟକିଟ ମେଘୁଆ ଅନ୍ଧାର ରାତି, ଜଙ୍ଗଲ ଭିତରେ ଏ ପରିତ୍ୟକ୍ତ ଘର। ଲୋକେ କୁହନ୍ତି ୟାରି ଭିତରେ ଅଛି ଆତ୍ମା, ପ୍ରେତାତ୍ମା, ଅତୃପ୍ତ ଆତ୍ମା। ସଞ୍ଜ ବୁଡ଼ିବା ମାତ୍ରେ ବିକଟାଳ ରଡ଼ି ଛାଡ଼ୁଛି ବନ୍ଦ ଘରେ ରହିଥିବା ପିଶାଚିନି। ଏ ଘରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସର୍ଟ ସର୍କିଟ ଯୋଗୁଁ ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିଥିଲେ 3 ଜଣ। ଆଉ ସେମାନଙ୍କର ଆତ୍ମା ଆଜି ବି ଶାନ୍ତି ପାଇନାହିଁ। ଯାହାକୁ ଦେଖୁଛି କଳା ଛାଇ ହୋଇ ଗୋଡ଼େଇ ଆସୁଛି। ସଞ୍ଜ ବୁଡ଼ିଲେ ଏହାରି ପାଖକୁ ଯଦି କେହି ବି ଆସୁଛନ୍ତି, ତାଙ୍କ ସାମ୍ନାରେ ଠିଆ ହୋଇ ପଡ଼ୁଛି ପିଶାଚିନି। ସତରେ କ'ଣ ଆ ଭିତରେ ଏବେ ବି ବନ୍ଦ ରହିଛି ସେ ଅତୃପ୍ତ ଆତ୍ମା? ଜଣେ, 2 ଜଣ ନା 3 ଜଣ? କେତେ ଜଣଙ୍କର ଆତ୍ମା ଆ ଭିତରେ ଆତ୍ମଚିତ୍କାର କରୁଛନ୍ତି? ଆଜି ଆମେ ଭିତରକୁ ଯାଇ ଦେଖିବା, ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ ଭିତରେ କ'ଣ ରହିଛି। ଏ ଜାଗାରେ ଆମେ ଆକ୍ଚୁଆଲି ରିସର୍ଚ୍ଚ କରୁଥିଲୁ। ଏ ଘରୁ ଆମକୁ ଯେଉଁ ଭଳିଆ ଶବ୍ଦ, ଯେଉଁ ଭଳିଆ ପ୍ରମାଣ ଆମକୁ ମିଳିଛି, ଆପଣମାନେ ସେ ଫୁଲ୍ ଭିଡ଼ିଓରେ ଦେଖିବେ। ଏବେ ବି ଶବ୍ଦ ହେଉଛି ଭିତରେ। ଆମେ ବେଶୀ କିଛି ଆପଣଙ୍କୁ ମୁଁ ଦେଖାଇ ପାରୁନି। ଯେଉଁ ଭଳିଆ ଜାଗା ହେଇଛି, ପୁରା ହଣ୍ଟେଡ଼ ପ୍ଲେସ୍, ପୁରା ଭୂତ ପ୍ରେତଙ୍କର ବାସ ପୁରା ଏଇଠି ଫୁଲ୍ ରହିଛି। ପୁରା ଟୋଟାଲଟା ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଘର ରହିଛି, ୟା ଭିତରୁ ବିଭିନ୍ନ ପ୍ରକାରର ଶବ୍ଦ ଶୁଣାଯାଉଛି। ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଫୁଲ୍ ଭିଡ଼ିଓଟା ହଣ୍ଟେଡ଼ କ୍ରିଷ୍ଣାରେ ପଡ଼ିବ, ଆପଣମାନେ ଦେଖିବେ। ଠିକ୍ ଅଛି, ଏଇ ଭିଡ଼ିଓକୁ ଏଇଠି ରଖୁଛି ମୁଁ। ଫୁଲ୍ ଭିଡ଼ିଓଟା ଆପଣ ଦେଖିବେ, ଅପେକ୍ଷା କରିଥାନ୍ତୁ। ସରିଲା, ବର୍ତ୍ତମାନ ଆମର ସୁଟ୍ ସରିଲା। ଆମେ ବର୍ତ୍ତମାନ ବାହାରକୁ ଯିବୁ। ବହୁତ ଜୋରେ ଡରି ଯାଇଛୁ ଆକ୍ଚୁଆଲି। ବହୁତ କିଛି ଟିକେ ଲାଇଟ୍ ପକେଇଲ ଆଗକୁ। ଆମେ ଏଇ ଜାଗାରେ ପଶିଥିଲୁ, ବହୁତ ଡେଞ୍ଜର ଜାଗା ଆକ୍ଚୁଆଲି। ଆମର ସରିଲା, ସୁଟିଂ ସରିଲା। ଏଇ ଆମର ପିଣ୍ଟୁ ବାବୁ ଆସୁଛନ୍ତି ପଛରେ। ଆମର ଏ ଯେଉଁ ଭୟାନକ ଜାଗା, କ'ଣ କ'ଣ ଆମ ସହିତ ଘଟିଛି ସୁଟ୍ ବେଳେ, କ'ଣ କ'ଣ କ୍ୟାପଚର୍ କରିଛୁ ଆମେ, ଆପଣ ଦେଖିବେ ସେ ଭିଡ଼ିଓ ଫୁଲ୍। ଦେଖିଲା ପରେ ଜାଣିପାରିବେ ଆକ୍ଚୁଆଲି କେତେ ଡେଞ୍ଜର ଜାଗାରେ ଆମେ ଆସିକି ସୁଟିଂ କରୁଥିଲୁ ଆଜି। ବହୁତ ଭୟଙ୍କର ଜାଗା ଥିଲା ଆକ୍ଚୁଆଲି। ଆପଣମାନେ ଏମିତି ଥାଆନ୍ତୁ, ଆମ ସହିତ ଏମିତି ଥାଆନ୍ତୁ।